ଆଚ୍ଛା, ମୁଁ ଏବେ ଅଛି କୋଇମ୍ବାଟୁରରେ। ଦେଖି କୋଇମ୍ବାଟୁରରେ ରିଲି ମୋର ବହୁତ ଦିନର ଇଚ୍ଛା ଥିଲା ଆଦିଯୋଗୀ ଆଶ୍ରମ ଆସିବି ଆଉ ଦେଖିବି କ'ଣ। ଦେଖନ୍ତୁ ଆଜ୍ଞା, ମୋର ଭାରି ସ୍ୱପ୍ନ ଥିଲା କି ଆଶ୍ରମ ଆସି ଦେଖିବି ବୋଲି। ମେଡିଟେସନ୍ର ଜାଗାଟିଏ ଆଜ୍ଞା, ସତରେ ମାନେ ଗୋଟେ ଇଚ୍ଛା ବୋଧିଏ ବେଳେ ପ୍ରଭୁ ପୂରଣ କରିଦିଅନ୍ତି ଆଜ୍ଞା। ମେଡିଟେସନ୍ସ ଆଉ ଆଧ୍ୟାତ୍ମିକର କେନ୍ଦ୍ର ଆଜ୍ଞା। ମୋତେ ବହୁତ ଭଲ ଲାଗିଲା କି ଲୋକମାନେ ଏତେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ବ୍ୟସ୍ତମ ଚୁନିଆରେ ଆଜ୍ଞା, କେତେ ସମୟ ଆଧ୍ୟାତ୍ମିକ କ୍ଷେତ୍ରକୁ ସେମାନେ ଆସୁଛନ୍ତି। ଆଉ ରିଏଲି ଆପଣ ବହୁତ ଭଲ ଲାଗେ। ଦେଖୁଛନ୍ତି ଆଦିଯୋଗୀ ଆଶ୍ରମ, ତ ରିଏଲି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଦିଯୋଗୀ ଆଶ୍ରମ। ଆପଣମାନେ ଥରେ ଆସନ୍ତୁ କୋଇମ୍ବାଟୁରରୁ ମାତ୍ର 40 କିଲୋମିଟର ଆଦିଯୋଗୀ ଆଶ୍ରମ। ଆପଣମାନେ ଦେଖନ୍ତୁ ଆଉ ପିସ୍ ଅଫ୍ ଲାଇଫ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆପଣ ସମସ୍ତେ ସମସ୍ତେ ଆସୁଛନ୍ତି ଯୋଗୀ ଆଶ୍ରମକୁ। ରେଲି ସମସ୍ତେ ଦେଖୁଛନ୍ତି ଏନ୍ଜୟ ମୁମେଣ୍ଟ ଆଉ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ। ଜୟ ଜଗନ୍ନାଥ।